केवल तुम बाबा कथा रखी तुम पछे पछे समय दे मत लगुच मुझे तुम बॉडीगार्ड है गलनी बॉडीगार्ड माने कोन करछ मो तुम सुरक्षा न भाई तुम तो टिके भी भूल ना तुम एत दिन ला चलनी तुम कहलो देखिया केबे देखिलनी सेंता नखरा निमोर तो एबे देखिलनी कि जम्मा सब होबनी संस्कारी घर छुआ अच्छा जम्मा शांति पाता फसेनी अच्छा तुम जदी संस्कारी घर या लाइट पड़ी अरे सेद्रम तो अभद्रामी करथिल काहे और प्रेम सीमा तुमठी तो पळा थिला हां एपड़ बाटा रागे पळा कोन थला तमरो बहुत काहे क्या देखिसाला परे तुम पाया पे पागल हो गई पाया पे स्वप्न देखि जाओ कि मो स्वप्न विफल होला जगता ए बढ़ जाए भद्र ए बढ़ जाऊ ए बढ़ जाए ए बढ़ जा सेदिन चाबी खा दे आउ किछ ना आउ एटा आपको जाऊ सीन कर दियो तुम कथा सुना टिके सीमा जाओ हे तब करके करा चिरंतन अरे पानी पी I salute your law. কিন্তু ମୋ ପ୍ରେମକୁ ପାଇବା ପାଇଁ ହେଲେ ତମ ସାହାଯ୍ୟ ମୋ ନିହାତି ଆବଶ୍ୟକ ଆଉ କଣ ନା ସତେଜ ଓ କେଉଁ ତମ କି ସାହାଯ୍ୟ ଆସିବ ତମେ ମୋ ବାପାଙ୍କର ବହୁତ ପସନ୍ଦ ଏତେ ପସନ୍ଦ ଯେ ଘରେ ଖାଲି ଦିନ ରାତି ବାପା ଖାଲି ତମରି ପ୍ରଶଂସା କରୁଛନ୍ତି ଯେମିତି ଦୁନିଆର ସବୁ ମଣିଷମାନଙ୍କୁ ଭୁଲି ଯାଇ କେବଳ ଆମେ ତମକୁ ମନେ ରଖିବୁ କିନ୍ତୁ ମୋ ବାପାଙ୍କ ସାଇକୋଲୋଜି ଯାହା ଜଣାପଡ଼ୁଛି ସେ ବୋଧେ ତମ ସହିତ ମୋତେ ବାହା ଦେବା ପାଇଁ ଚାହୁଁଛନ୍ତି ଆଉ କଣ ନା ସଂସ୍କାରୀ ଘର ପିଲା ସେ ବନ୍ଧୁ କରିବି ମାନେ ତମକୁ ମୁଁ ଅଲଗା ଆଖିରେ ଦେଖୁଛି ବାବା ମୋତେ ନିଜ ପୁଅ ଭଳି ଦେଖୁଛନ୍ତି ସେ ସୁଖରୁ ତମ ଭଉଣୀ ଜମା ସେ ପାପ କଥାକୁ ମୁହଁ ଧରିବି ମୁଁ ଗାଡ଼ିକୁ ସଫା ସଫା ମନା କରିବି ହଁ ଖାଲି ମନା କରିଦେଲେ ହବନି ମୋ ବାବାଙ୍କୁ ରାଜି କରିବାକୁ ପଡ଼ିବ ଆଉ କଣ ନା ହଁ ସୁଦେଶ ସୁମନକୁ ଜଏନ୍ କରିବା ପାଇଁ ମୋ ବାପା ବିଲକୁଲ ରାଜି ହେବେନି କେବଳ ତମେ ଯଦି ଚାହିଁବ ତାହେଲେ ସୁମନଙ୍କ ସହିତ ମୋ ବାହାଟା ଅତି ସହଜ ହେଇଯିବ ସୁଦେଶ ତମେ ମୋ ବାବାଙ୍କୁ ରାଜି କରିଦେବ ନା ଆଉ କଣ ନା ସୁଦେଶ ତମ ତାଙ୍କୁ ରାଜି କରିବା ଦାୟିତ୍ୱ ମୋର ଓକେ ସତରେ ହଁ ସେଦିନ କରିପାରିବି ସୁମନ ସିନା ମୋ ହୃଦୟ ଭିତରେ ଅଛନ୍ତି ତମକୁ ମୁଁ ମୋ ମନ ଭିତରେ ରଖିନେବି ଆଉ କଣ ନା ଖାଲି ଗାଲକୁ ଚୁମୁଡ଼ି ଦେଇ କି ମଜା ପାଇଲ ଗାଲର ଗୋଟେ କିସ୍ କରିଦିଅ ଦେଖିବ ଆହୁରି କେତେ ମଜା ଲାଗିବ ସୁମନ ପ୍ଲିଜ ସୁମନ ତମେ ଏମିତି ସନ୍ଦେହ କରନି ପ୍ଲିଜ ସେଦିନ ତମେ 100 ଥର ପ୍ରମିସ୍ କରିଥିଲ ଆଉ ପ୍ରମିସ୍ କରି କହିଥିଲେ ଅଭଦ୍ରତାର ଛାଇ ବି ମାରିବ ହେଲେ ମୁଁ ତ ଆଜି ମୋ ଆଖିରେ ଦେଖିଲି ତମେ ଦି ଜଣ ଗୋଟିଏ ଛାଇରେ ଥିବା ଦି ଜଣ ମଣିଷ ସୁମନ ସେଦିନ ତମେ କହିଥିଲ ନା ଆଙ୍କୁ ତମେ ଚିହ୍ନିଲ କି ଜାଣିନ ବୋଲି ହେଲେ ମୁଁ ତ ଆଜି ଆଖିରେ ଦେଖିଲି ସେ ତମର ବେଶୀ ଆପଣା ସବୁଠୁ ନିଜର ସୁମନ ତମେ ତ ଭଲ ଭାବେ ଜାଣିଛ ମୋର ସେଦିନ ଆକ୍ସିଡେଣ୍ଟ ହେଇଥିଲା ଆଉ ସେ ଆକ୍ସିଡେଣ୍ଟରେ ମୋର ସେନ୍ସ ବି ନଥିଲା ଆଉ ଏଇ ସୁଦେଶ ମୋତେ ହସ୍ପିଟାଲ ନେଇ ଭଲ କରି ଆମ ଘରେ ଛାଡ଼ିଦେଲେ ଆଉ ସେଇଦିନଠୁ ସେ ଆମ ଘରର ଅତିଥି ହେଇଯାଇଛନ୍ତି ଖାଲି ଅତିଥି ନୁହନ୍ତି ଆମ ଫ୍ୟାମିଲି ମେମ୍ବର ବି ପ୍ଲିଜ ସୁମନ ତମେ ତାଙ୍କ ସହିତ ମିଶ ଦେଖିବ ସିଏ ବି ତମକୁ ବହୁତ ଭଲ ଲାଗିବେ ପ୍ଲିଜ ଭାଇ ଆସୁନା ମିଶିଆ ଭାଇ ସତରେ ମୋ ସାଙ୍ଗରେ ମିଶିବା ଭଲ ଲାଗିବ ତୁମକୁ ଆସୁନା ଆରେ ଭାଇ ମୋର ମିଶିବାରେ କିଛି ଅବଜେକ୍ସନ୍ ନାହିଁ ତମେ କାହିଁ ଏମିତି ସବୁ ଟିଙ୍ଗାଳିଆ ଭଳିଆ ହେଉଛ ଆସ ମିଶିଲା ଆସ ସୁମନ ଆମେ ଭାଇ ଭାଇ ମିଶୁଛୁ ତମର କ'ଣ ଅସୁବିଧା ହେଉଛି ସେମିତି କାହିଁ ହେଉଛ ଭାଇ ଆରେ ଆସି ମିଶୁ ଏ ଭାଇ ତମେ କାହିଁ ଏମିତି ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ମୁଁ ଗାନ୍ଧୀଙ୍କର ହେଉଛି ପରମ ଭକ୍ତ ଗାନ୍ଧୀ କ'ଣ କହିଥିଲେ ଗୋଟାଏ ଗାନକୁ ମାଇଲେ ଆଉ ଗୋଟେ ଗାନ ଦେଖାଅ ତେଣୁ ଗାନ୍ଧୀକି ମନେ ପକାଇବା ପାଇଁ ଆସ ଆଉ ଥରେ ମିଶିବା ମୋ ଭାଇଟା କଥା ଆସ ମିଶ ଭାଇ ମିଶ ମିଶ ମୋର ଶେଷ ବିଶ୍ୱାସ ତୁଟିଯିବା ପରେ ବଞ୍ଚିଥିବା ଭିତରେ ମୁଁ ଆଉ ତମକୁ କେବେ ବି ବିଶ୍ୱାସ କରିପାରିବିନି କଥା ଦେଲି ଭଲ ପାଏ ବୋଲି ଆଉ କେବେ ବି କହିବିନି କଥା ଦେଲି କହିବିନି प्लीज सुमन सुनी जाओ सभी एबे कोन करबी मु अरे काई टेंशन होछ टोका पळेला गोळेई दियो ता बुझेबो কিন্তু ମୋ ବାବା ମୁଁ ରାଜି କରିଦେବି ସତ କହୁଛୁ ନା ଅମେଜ କରିଛି ମାନେ କହିଛି
ଆଉ କ'ଣ ମା ମୁଁ ସ୍ୱଦେଶ ମାନେ ସବୁବେଳେ ମୁଁ ମୋ ନିଜ ପୃଥିବୀ ଭିତରେ ଆଉ ଆକର୍ଷଣ